କେମିତି ଲାଗିଲା ନୂଆଖାଇ ପ୍ରଥମ କରି ଆପଣ ଆସିଲେ ସମ୍ବଲପୁର? ଓଡ଼ିଶାର ଗଣପର୍ବ ଆୟରେ ପରିଣତ ହେଇଛି ଆଜି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଆଜି ସାରା ଓଡ଼ିଶାରେ ସେଥିପାଇଁ ଛୁଟି ଘୋଷଣା କରାହେଇଛି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପର୍ବ ମା ସମଲେଶ୍ୱରୀ ପୀଠକୁ ଆସି ମା ସମଲେଶ୍ୱରୀ ଦେବୀଙ୍କୁ ଏଠି ପୂଜା ଅର୍ଚ୍ଚନା କରିକି ମୁଁ ମାଙ୍କ ନିକଟରେ ପ୍ରାର୍ଥନା କଲି ସାରା ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ ସୁଖ ସମୃଦ୍ଧି ଆଉ ଶାନ୍ତିରେ ରହନ୍ତୁ, ଓଡ଼ିଶା ସମୃଦ୍ଧିଶାଳୀ ହଉ ଏବଂ ଚାଷ ସହିତ ଲୋକଙ୍କର ବିଭିନ୍ନ ଯେଉଁ ଯେମିତି ଆପଣଙ୍କର ମହିଳାମାନଙ୍କର ବିକାଶ, ଆପଣଙ୍କର ଚାଷୀମାନଙ୍କର ବିକାଶ ଏବଂ ସେମାନେ କେମିତି ଅଧିକ ସମୃଦ୍ଧିଶାଳୀ ହେଇପାରିବେ ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଲି ଏବଂ ଆଜି ମୋତେ ପ୍ରଥମ ଥର କରି ଏଠି ସୁଯୋଗ ମିଳିଲା ଯେ ନୂଆଖାଇ ପର୍ବରେ ନବାନ୍ନ ଆଜି ମୁଁ ଖାଇଲି। ନିଶ୍ଚିତ ଭାବରେ ବହୁତ ପରମ ସୌଭାଗ୍ୟ ମୁଁ ଲାଭ କରିଲି ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ସାର୍, ପାରମ୍ପରିକ ଖାଦ୍ୟ ଯେମିତି ଆପଣ ବହୁତ ଭଲ ଲାଗିଲା ଏଇ ଖାଦ୍ୟ ଯାହା ଏଠି ତିଆରି ହେଇଥିଲା ପାରମ୍ପରିକ ଖାଦ୍ୟ, ଏ ପଶ୍ଚିମ ଓଡ଼ିଶାର ଯୋଉ ପାରମ୍ପରିକ ଖାଦ୍ୟ ଅଛି ଏ ଖାଦ୍ୟଟା ମଧ୍ୟ ମୋ କେଉଁଝର ଅଞ୍ଚଳରେ ମଧ୍ୟ ଅଛି ଆଉ ବହୁତ ଟେଷ୍ଟି ହେଇଥିଲା ଆଉ ସବୁ ଖାଦ୍ୟ ମୁଁ ନିଶ୍ଚିତ ଭାବରେ ଭଲ ଭାବରେ ଖାଇଲି। ପବିତ୍ର ନୂଆଖାଇ ଅବସରରେ ମୁଁ ମା ସମଲେଇଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଲି, ଏଇଟା ମୋ ପାଇଁ ଅତ୍ୟନ୍ତ ହର୍ଷର ବିଷୟ, ଆନନ୍ଦର ବିଷୟ, ଆତ୍ମସନ୍ତୋଷର ବିଷୟ, ଆହୁରି ଖୁସି ଆମ ରାଜ୍ୟର ନବନିଯୁକ୍ତ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଶପଥ ନିକେ ଆଜି ଆସିଛନ୍ତି, ତାଙ୍କ ସାଙ୍ଗରେ ବରିଷ୍ଠ ମନ୍ତ୍ରୀମାନେ ବି ଆସିଛନ୍ତି, ବିଧାୟକ ବନ୍ଧୁମାନେ ବି ଆସିଛନ୍ତି। ଯାହାଦ୍ୱାରା ଆମ ଅଞ୍ଚଳର ମର୍ଯ୍ୟାଦା ବଢିବ, ଏଠିକାର ନାଗରିକ ମାନଙ୍କର ସାଂସ୍କୃତିକ ମହୋତ୍ସବରେ ଯୋଗ ଦେବେ। ଆଜିର ଅବସରରେ ସାରା ଓଡ଼ିଶାବାସୀ ବିଶେଷ କରିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇର ଜୁହାର। ସମସ୍ତେ ଆହୁରି ମା ସମଲେଶ୍ୱରୀ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆହୁରି ଆଗକୁ ଯାଆନ୍ତୁ, ବଢ଼ନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ ମାଙ୍କ ପାଖରେ କାମନା। ଆନନ୍ଦର ବିଷୟ, ଭେଟଘାଟ ହୁଏ, ବନ୍ଧୁମାନଙ୍କୁ ସେମିତି ଦେଖା ହେଲା, ଆପଣଙ୍କ ସାଙ୍ଗେ ଦେଖା ହେଲା, ବହୁତ ପୁରୁଣା ବନ୍ଧୁମାନେ ସବୁ ଆପଣ ଆମର, ଏଇଟା ଗୋଟେ ଭେଟଘାଟର ବିଷୟ, ଭାଇଚାରାର ଅବସର, ବହୁତ ଆନନ୍ଦିତ। ସମ୍ବଲପୁର ଟ୍ରେଡିସନାଲ ଫୁଡ୍ ଯେମିତି ସାରୁ ଶାଗ ହୁଏ, ଆମ୍ବିଲ ଖଟା ହୁଏ, କୋଉ କୋଉ ଖାଇଲେ? ସବୁ ଖାଇଲୁ, ଆମ୍ବିଲ ଖାଇଲୁ, ସାରୁ ଶାଗ ଖାଇଲୁ, ସରସ୍ୱତୀ ବି ଖାଇଲୁ, କେମିତି କାକର ଗୁହ ସମ୍ବଲପୁରୀ ଖାଇବାର ଆଉ କଣ କିଛି ତୁଳନା ଅଛି? ବହୁତ ଆନନ୍ଦ, ମିଠା ଭାତ ବି ଖାଇଲୁ।